शास्त्र परिधिष्ठित शुद्ध बुद्धि चर्मं वरं सुर मुनींद्र नुत कवींद्र कृष्णत्विशंकन कपिंग जटा कलाप व्यासं नमामि शिरसा तिलकं मुनीनां व्यासं नमामि शिरसा तिलकं मुनीना। ऋषिवाणी पावनी गाथा जो माने धारावाहिक भाव श्रवण करती एवं मनन करती निश्चित भाव से मानकर जीवन धारा रे किछि ना किछि परिवर्तन घटे। भक्तिर जे नौगोटी सोपान अछि ताकू नवधा भक्ति कहा जाए। ए नवधा भक्तिर प्रथम साधना हेला श्रवणम, द्वितीय हेला कीर्तनम, तृतीय हेला स्मरणम। श्रवण कीर्तनम विष्णो स्मरणम पाद सेवनम अर्चनम वंदनम दास्यम सख्यं आत्मनिवेदनम। ए जे श्रवण साधना, श्रवण साधना ठू बड़ आउ किछि नाही। देखंतु आपण स्थिर होई बसी चंती, हठात कौनसी गोटे दुर्घटना जनित बा आपणकर परिवार रे किछि अघटन घटिला आपण सुनिले, हठात आपण विचलित हो पड़ती एवं तार उपाय बा निराकरण खोजिबा पाई आपण समग्र बुद्धि को खटेई दियंती। इथरु आपण जानिले श्रवण द्वारा मनुष्यर मन भीतरे जे तीव्र कंपन सृष्टि हुए तापाई से उपाय खोजी चाले। देखंतु भगवान नारद दिने भगवान द्वारका भगवान कर जे रूप माधुरी दर्शन करिबा पाई विपंची बजाई बजाई चालिले, बिना बजाई चालिले। गला बेलकु भगवान अत्यंत व्यस्त एवं विव्रत होई गोटे लेखनी रे कौनसी गोटे व्यक्तिर चित्र को अंकन करुचंती। नारद पृष्ठ भाग रे ठिया होई देखिले किए गए महात्मा भगवानंकर अति प्रिय, जे कि स्वहस्त्रे भगवान तार रूप को आंकुचंती। भगवान को कौनसी प्रकार व्यस्त न करी अंतःपुर आड़े बिना बजाई चालिले नारद। पचारिले माँ लक्ष्मी की आपण जानिछंती कि माँ महाप्रभु स्वहस्त्रे कहार चित्र अंकन करुचंती। माँ लक्ष्मी कहिले हे नारद तांकर नाम मायाधर। तेणु कुहा कुहा जाइछि भागवतरे तो माया तो तेना गोचार काहू जानी बनर छार। महाप्रभुंकर माया महाप्रभु निजे ही जानी पारंती नाही। मुआ बा जानी कि परि आपण तो परम भक्त
ଆପଣ ଯାଇ ମହାପ୍ରଭୁଙ୍କୁ ଏଇ କଥା ପଚାରି ପାରିବେ। ନାରଦ କି ରହିପାରନ୍ତି, ଆସିଲା ବେଳକୁ ଚିତ୍ରାଙ୍କନ ସରିଯାଇଛି, ଭଗବାନ ଦ୍ୱାରକାଧିପତି ସେଇ ଚିତ୍ରର ପାଦରେ ହାତ ରଖି ନିଜର ମୁଣ୍ଡରେ ଲଗାଉଛନ୍ତି। ଏଇ କଥା ଦେଖି ଆହୁରି ବିସ୍ମୟ ହୋଇପଡ଼ିଲେ ଏବଂ ଛାନିଆ ହେଇଗଲେ। ନାରଦ କହିଲେ, ପ୍ରଭୁ ଏ ଭକ୍ତ ଆପଣଙ୍କର କିଏ? ସେ ନାଇଁ, ଏ ମର୍ତ୍ତ୍ୟପୁରରେ ଗୋଟିଏ ଭକ୍ତ ମୋର ଅଛି। ନାରଦ ଭଗବାନଙ୍କୁ ଆଉ କିଛି ନ କହି ରୂପଟିକି ଭଲ ଭାବରେ ଦେଖି ଚାଲିଲେ ମର୍ତ୍ତ୍ୟପୁର ତାକୁ ଖୋଜିବା ପାଇଁ। ବୁଲି ବୁଲି ନାରଦ ବହୁ ସ୍ଥାନ ସେ ଭକ୍ତଙ୍କୁ ପାଇଲେ ନାହିଁ। ଦେଖିଲେ ଗୋଟିଏ ଜଙ୍ଗଲିଆ ପାଖ ଗୋଟିଏ ସବରପଲ୍ଲୀ, ସେହି ସବରପଲ୍ଲୀରେ ଗୋଟିଏ ବ୍ୟାଧ ଗୁଡ଼ିଏ ଚମଡ଼ା କଞ୍ଚା ଚମଡ଼ା ପଶୁମାନଙ୍କୁ ହତ୍ୟା କରି ଗଦେଇଛି। ଭୀଷଣ ଦୁର୍ଗନ୍ଧ ହେଉଛି। ଚମଡ଼ାର ଉପରେ ଯେଉଁ ଲୋମ ଗୁଡ଼ିକ ଅଛି ସେ ଲୋମ ଗୁଡ଼ିକ ଅଗ୍ନିରେ ସିଏ ନଷ୍ଟ କରୁଛି। ସେ ପରିବେଶ ଅତ୍ୟନ୍ତ ଦୁର୍ଗନ୍ଧମୟ ହୋଇପଡ଼ିଛି। ନାରଦ ତରତର ହୋଇ ସେ ସ୍ଥାନ ଅତିକ୍ରମ କଲେ, କିନ୍ତୁ ଦୂରରୁ ନିରୀକ୍ଷଣ କଲେ ଯେ ଭଗବାନ ଯେଉଁ ଚିତ୍ରଟି ଅଙ୍କନ କରୁଥିଲେ ଏହି ବ୍ୟକ୍ତିଟି ସେହି ଏକା। ତେଣୁ ନାରଦ ବୋଇଲେ, ଏଡ଼େ ବଡ଼ ପ୍ରଭୁ ଯେ କି ଆର ଚିତ୍ର ଅଙ୍କନ କରୁଥିଲେ, ନିଶ୍ଚିତ ଭାବରେ କିଛି ରହସ୍ୟ ଥିବ। ସେଇ ରହସ୍ୟକୁ ଭେଦ କରିବା ପାଇଁ ନାରଦ ପୁନରାୟ କୌଣସି ମତେ ନାକରେ ନିଜର ବିଣା ଦଣ୍ଡରେ ଲାଗିଥିବା ଯେଉଁ କନା ଖଣ୍ଡିକ ତାକୁ ଦେଇ ଆସି ଧୀର ନମ୍ର ଗଳାରେ ପଚାରିଲେ, ବୋଇଲେ ହେ ମହାତ୍ମା ତୁମେ କିଏ କୁହ? କିଛି ହିଁ ସେ ଉତ୍ତର ଦେଲେ ନାହିଁ। ମନ ଭିତରେ କେବଳ ସେ ଭଗବାନଙ୍କୁ ସ୍ମରଣ କରୁଥିଲେ। ନାରଦଙ୍କୁ କହିବେ କ'ଣ, ନାରଦଙ୍କ ଆଡ଼େ ଟିକିଏ ଚାହିଁଲେ ବି ନାହିଁ। ନାରଦଙ୍କ ମନରେ ରୋଷ ଉତ୍ପତ୍ତି ହେଲା। ସେ ଖଣ୍ଡେ ଦୂରେ ଆସି ବସିଲେ, ଦେଖିଲେ ତାର କାର୍ଯ୍ୟକଳାପ କ'ଣ ସେ କରୁଛି। ଭଗବାନ ସୂର୍ଯ୍ୟଦେବ ଅସ୍ତାଚଳରେ ମାତାଙ୍କର କୋଳରେ ଆଶ୍ରୟ ନେଲେ। ପୃଥିବୀ ପୃଷ୍ଠକୁ ଘନ ଅନ୍ଧକାର ମାଡ଼ି ଆସିଲା। ସେ ଅନ୍ଧାର ଭିତରେ ଶବର ଗୋଟିଏ ଛୋଟ ବତୀଟିଏ ଲଗାଇ ଦେଇ ତାର ସମସ୍ତ ଚମଡ଼ାକୁ ସଂଗ୍ରହ କରି ଗଣ୍ଠିଳି କରି ବାନ୍ଧି ଥୋଇ ଗୋଡ଼ ହାତ ଧୋଇ ସଫା ସୁତୁରା କରି ଆଣ୍ଠୁ ମାଡ଼ି ଆଖି ବୁଝି ଭଗବାନଙ୍କୁ ପ୍ରାର୍ଥନା କଲେ ବୋଲେ, ମହାପ୍ରଭୁ ଆଜିର କର୍ମ ଆପଣଙ୍କର କୃପାରୁ ପରିସମାପ୍ତି ହେଲା। ଆଗାମୀ ଦିନର କର୍ମ କ'ଣ ହବ ଆପଣ ହିଁ ନିର୍ଣ୍ଣୟ କରିଥିବେ ପ୍ରଭୁ। ଏତିକି କହି ସେ ଗୃହକୁ ଯାଇ ନିଜର ମାତାଙ୍କର ଖାଇବା ପିଇବାର କଥା ବୁଝିଲେ, ପିତାଙ୍କର ଖାଇବା ପିଇବାର କଥା ବୁଝିଲେ, ଏବଂ ତାଙ୍କର ଯେଉଁ ପୁତ୍ରକନ୍ୟା ଥିଲେ ତାଙ୍କର ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ବୁଝିଲେ, ନିଜ ପତ୍ନୀଙ୍କର ଖାଦ୍ୟପେୟର ବ୍ୟବସ୍ଥା ବୁଝିଲେ, ଏବଂ ଘରେ ବନ୍ଧା ହୋଇଥିବା ଗୋଟିଏ ଶିକାରୀ କୁକୁର ଯିଏକି ପଶୁମାନଙ୍କୁ ଦୌଡ଼ି ଧରେ ତାହାର ଖାଦ୍ୟପେୟର ବ୍ୟବସ୍ଥା ବୁଝିଲେ, ଏବଂ ପରିଶେଷରେ ସମସ୍ତେ ଖାଇସାରିବା ପରେ ଯେଉଁ ବଳକାଙ୍ଗ ନଥିଲା ତାକୁ ଭଗବାନଙ୍କୁ ଅର୍ପଣ କଲେ। ଭଗବାନ ହସି ହସି ଆସି ସେହି ଦ୍ରବ୍ୟକୁ ଗ୍ରହଣ କରିସାରିବା ପରେ ସେହି ଅବଶିଷ୍ଟ ଗଣ୍ଡକୁ ବ୍ୟାଧ ଭୋଜନ କରି ଭଗବାନଙ୍କୁ ପ୍ରଣାମ କରି ଶୟନ କଲେ। ଏ ହେଲା କର୍ମର ପ୍ରଭାବ। ମହାପ୍ରଭୁ କର୍ମ ପ୍ରିୟ, ତେଣୁ ଗୀତାରେ ଗୋଟିଏ କର୍ମଯୋଗ ବୋଲି ସ୍ୱତନ୍ତ୍ର ଗୋଟିଏ ଯୋଗ ରଖାଯାଇଛି। ବିନା କର୍ମରେ ଭଗବାନ ଖୁସି ହୁଅନ୍ତି ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, କର୍ମ କର, କର୍ମ କରିସାରିଲା ପରେ ଆଉ ଯାହା କରିବା କଥା କର, ଈଶ୍ୱର ଖୁସି ହେବେ। ଆଜିର କଥା ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଋଷି ବାଣୀ, ଋଷି ବାଣୀ।